ପହିଲାରୁ ଚଳିବନି କେତେକ ବ୍ୟାଙ୍କର ଚେକ୍ବୁକ୍ ଓ ପାସ୍ବୁକ୍। ଶେଷ ହେବାକୁ ଯାଉଛି ବିଭିନ୍ନ ବ୍ୟାଙ୍କର ମିଶ୍ରଣ ପ୍ରକ୍ରିୟା। କ'ଣ କରିବେ ସେହିସବୁ ଗ୍ରାହକ, କିପରି ଅପଡେଟ୍ ହେବ ବିଭିନ୍ନ ବିବରଣୀ। ଏପ୍ରିଲ 1, 2021 ଠାରୁ କାମ କରିବନି କେତେକ ବ୍ୟାଙ୍କର ଚେକ୍ବୁକ୍ ଏବଂ ପାସ୍ବୁକ୍। ଏହି ବ୍ୟାଙ୍କଗୁଡ଼ିକ ହେଉଛି ଦେନା ବ୍ୟାଙ୍କ, ବିଜୟା ବ୍ୟାଙ୍କ, କର୍ପୋରେସନ ବ୍ୟାଙ୍କ, ଆନ୍ଧ୍ର ବ୍ୟାଙ୍କ, ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ, ୟୁନାଇଟେଡ୍ ବ୍ୟାଙ୍କ ଏବଂ ଆହ୍ଲାବାଦ ବ୍ୟାଙ୍କ। ଏଥିମଧ୍ୟରୁ କିଛି ବ୍ୟାଙ୍କ ଏପ୍ରିଲ 2019 ଏବଂ 1 ଏପ୍ରିଲ 2020ରୁ ଅନ୍ୟ ବ୍ୟାଙ୍କ ସହିତ ମିଶି ଯାଇଛନ୍ତି। ଦେନା ଏବଂ ବିଜୟ ବ୍ୟାଙ୍କ ବ୍ୟାଙ୍କ ଅଫ୍ ବରୋଦା ସହିତ ମିଶ୍ରିତ ହୋଇ 1 ଏପ୍ରିଲ 2019ରୁ କାର୍ଯ୍ୟକାରୀ ହେଲା। ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ଏବଂ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହିତ, ସିଣ୍ଡିକେଟ୍ ବ୍ୟାଙ୍କ କାନାଡ଼ା ବ୍ୟାଙ୍କ ସହ, ଆନ୍ଧ୍ର ବ୍ୟାଙ୍କ ଏବଂ କର୍ପୋରେସନ ବ୍ୟାଙ୍କ, ୟୁନିଅନ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ଏବଂ ଆହ୍ଲାବାଦ ବ୍ୟାଙ୍କ ଇଣ୍ଡିଆନ ବ୍ୟାଙ୍କ ସହିତ ମିଶ୍ରିତ ହୋଇଛି। ଅନ୍ୟ ମିଶ୍ରିତ ବ୍ୟାଙ୍କଗୁଡ଼ିକର IFC, MICR କୋଡ୍, ଶାଖା ଠିକଣା, ଚେକ୍ବୁକ୍, ପାସ୍ବୁକ୍ ଇତ୍ୟାଦି, ଗ୍ରାହକଙ୍କ ଆକାଉଣ୍ଟ ନମ୍ବର ପରିବର୍ତ୍ତନ ଇତ୍ୟାଦି ହୋଇସାରିଛି। ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ, ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ବିଜୟା ବ୍ୟାଙ୍କ ଏବଂ ଦେନା ବ୍ୟାଙ୍କର ଚେକ୍ବୁକ୍ କେବଳ 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ ବୈଧ ରହିବ। ସେହିଭଳି ଅନ୍ୟ ମିଶ୍ରିତ ବ୍ୟାଙ୍କଗୁଡ଼ିକର ଗ୍ରାହକମାନେ ଚେକ୍ବୁକ୍, ପାସ୍ବୁକ୍ ଠାରୁ କେବଳ ମାର୍ଚ୍ଚ 31 ପର୍ଯ୍ୟନ୍ତ କାର୍ଯ୍ୟ କରିବ। ନୂତନ ଚେକ୍ବୁକ୍, ପାସ୍ବୁକ୍ 1 ଏପ୍ରିଲରୁ ଲାଗୁ ହେବ। କାନାଡ଼ା ବ୍ୟାଙ୍କରେ ମିଶିଥିବା ସିଣ୍ଡିକେଟ୍ ବ୍ୟାଙ୍କର ଗ୍ରାହକମାନଙ୍କର ପୂର୍ବରୁ ଥିବା ଚେକ୍ବୁକ୍ ଜୁନ 30, 2021 ପର୍ଯ୍ୟନ୍ତ ବୈଧ ରହିବ। ତେଣୁ ଯଦି ଆପଣ ଏହିସବୁ ବ୍ୟାଙ୍କର ଗ୍ରାହକ ଅଟନ୍ତି, ତେବେ ମୋବାଇଲ ନମ୍ବର, ଠିକଣା ଇତ୍ୟାଦି ସବିଶେଷ ତଥ୍ୟ ଅପଡେଟ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଆଉ କୌଣସି ଅସୁବିଧା ହେବ ନାହିଁ ଏବଂ ଆପଣ SMS କିମ୍ବା ଇମେଲ ମାଧ୍ୟମରେ ଆବଶ୍ୟକ ସୂଚନା ପାଇବେ। ନୂତନ ଚେକ୍ବୁକ୍, ପାସ୍ବୁକ୍ ପାଇବା ପରେ ବିଭିନ୍ନ ଆର୍ଥିକ ନେଣଦେଣ ବାବଦରେ ବ୍ୟବହୃତ ଆପଣଙ୍କର ବ୍ୟାଙ୍କିଂ ବିବରଣୀକୁ ଅପଡେଟ୍ କରିବାକୁ ଭୁଲନ୍ତୁ ନାହିଁ, ଯେପରିକି ମ୍ୟୁଚୁଆଲ ଫଣ୍ଡ, ଟ୍ରେଡିଂ ଆକାଉଣ୍ଟ, ଜୀବନ ବୀମା ପଲିସି, ଆୟକର ଆକାଉଣ୍ଟ, FD, RD, PF ଆକାଉଣ୍ଟ ଏବଂ ଅନ୍ୟାନ୍ୟ ସ୍ଥାନ ଯେଉଁଠାରେ ବ୍ୟାଙ୍କ ଆକାଉଣ୍ଟ ଅପଡେଟ୍ କରିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।